हेलो स्टूडेंट, वेलकम टू माय चैनल। आज आम पढ़ा 7 क्लास आमर जो ओडिया मीडियम 7 क्लास आज आम पढ़ा गणित पढ़ा। आमर फास्ट चैप्टर अच्छी प्रथम अध्याय पूर्ण संख्या। आमे जानिछु पूर्व श्रेणी स्वाभाविक संख्या, संप्रसारित स्वाभाविक संख्या एवं पूर्ण संख्या संबंध जानिछु। पूर्ण संख्या अंतर्भुक्त ऋणात्मक संख्या मानक संख्या रेखार चिन्हट कर जानिछु एवं पूर्ण संख्या मानक नहीं जोग वियोग प्रक्रिया मध्य संपादन करिछु। तो आमे चलो आज आमे देखिबा पूर्ण संख्या। आम फास्ट कहि दउछि जे पूर्ण संख्या कोन। पूर्ण संख्या हला, पूर्ण संख्यार अर्थ हला पूर्ण संख्यार अर्थ पिले माने এইটা হল গোটে সরল রেখা। আর যদি খালি গোটে যদি তীর চিহ্ন নথিব তাহলে সেটা রেখাখণ্ড, যদি গোটে বাট তীর চিহ্ন থিব সেটা রশ্মি, যদি দুই বাটর তীর চিহ্ন থিব তো এটা সরল রেখা। এই সরল রেখারে পূর্ণ সংখ্যা হলা মানে আমি মঝিটাକୁ 0 নবা, ଡାହାଣ ପଟକୁ ଆମେ ଯେତେଟା ସଂଖ୍ୟା ନେବା ସବୁଯାକ ପ୍ଲସ୍ ନେବା, ବାମକୁ ଯେତେଟା ସଂଖ୍ୟା ନେବା ଆମେ ସବୁଯାକ ମାଇନସ୍ ନେବା। ଏଇଟା -1, -2, -3, -4, -5। ବାମ ପଟକୁ ଯେତେ ଯେତେ ଯିବ ମାଇନସ୍ ମାଇନସ୍ ବଢ଼ି ବଢ଼ି ଯିବ, ଡାହାଣ ପଟକୁ ଯେତେ ଯେତେ ଯିବ ସେଇଟା +3, +1 ପ୍ଲସ୍ ମାନେ ସଂଖ୍ୟାଟା ବଢ଼ିବ କିନ୍ତୁ ପ୍ଲସ୍ ପ୍ଲସ୍ ହେବ। ବାମ ପଟକୁ ସେମିତି ସଂଖ୍ୟାଟା ବଢ଼ିବ କିନ୍ତୁ ମାଇନସ୍ ମାଇନସ୍ ହେବ। +4, +5, +6, +7, +8 ହେଲା। ତ ଏଇଟା ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ପୂର୍ଣ୍ଣ ସଂଖ୍ୟାରେ ଆମେ ଦେଇଛି ନିମ୍ନ ସଂଖ୍ୟାକୁ ଦେଖି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ସ୍ଥିର କର। ଆମେ ଆଜି ପିଲାମାନେ ଫାଷ୍ଟ ଏଇ କନସେପ୍ଟଟା ଖାଲି ପଢ଼ିବା, ଆଉ କାଲି ଆମେ ଅଭ୍ୟାସ କାର୍ଯ୍ୟ ମୁଁ କ୍ଲାସ୍ କରିବି। ତ ଫାଷ୍ଟ ହେଲା 1 ନମ୍ବର କହିଛି ଯେ +2 ଅପେକ୍ଷା +3 ବଡ଼ ସଂଖ୍ୟାଟି କିଏ। ତ ଆମର ତାହେଲେ ସଂଖ୍ୟା ରେଖାଟା କିଏ ହେଲା, ଆଚ୍ଛା +2 ଅପେକ୍ଷା 3 ବଡ଼ ସଂଖ୍ୟାଟା, ତାହେଲେ +2 ଆମର କିଏ, ଏଇଠି ଅଛି ଆମର +2, ତା ଅପେକ୍ଷା 3 ବଡ଼ ସଂଖ୍ୟା ବୋଲେ କିଏ, ବଡ଼ମାନେ ଏଇଟା ଆପଣମାନେ ସାନମାନେ ବାଁକୁ ଯିବେ, ବଡ଼ମାନେ ଡାହାଣକୁ ଯିବେ। ଏଇଟା ଆପଣମାନେ ଭଲ ଭାବେ ମନେ ରଖନ୍ତୁ। ତ +2 ଏଇଠି, ତ ବଡ଼ମାନେ ଡାହାଣକୁ ଯିବେ, 3ଟା ସଂଖ୍ୟା ଯିବେ 1, 2, 3, ତାହେଲେ ଏଇଟା କେତେ ହେଲା 5 ହେଲା। ତ +2 ଅପେକ୍ଷା ତାହେଲେ ବଡ଼ ସଂଖ୍ୟା କିଏ, +2 ଅପେକ୍ଷା 3 ବଡ଼ ସଂଖ୍ୟା କିଏ 5। ସେଇଭଳି ଭାବରେ ଏଇଟା ହେଲା କ, ସେଇଭଳି ଭାବରେ ଖ। ଏଠି ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ, ଆଚ୍ଛା -3 କେଉଁଠି ଅଛି, ଏଇଠି ଅଛି ହେଲା -3। ମୁଁ କହିଛି ବଡ଼ ସଂଖ୍ୟା ମାନେ ଡାହାଣକୁ ଯିବ, ତ +3 ଠୁ ଡାହାଣକୁ 7ଟା ସଂଖ୍ୟା 1, 2, 3, 4, 5, 6, 7। ତ କେତେ ହେଲା, ଏଇଟା ହେବ +4। 3 ଅପେକ୍ଷା 7 ବଡ଼ ହେଲା +4। ତ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍ ହେବ, ତାହେଲେ +4 ଠୁ 7 କମ୍ ମାନେ ମୁଁ ପିଲାମାନେ ଆପଣମାନଙ୍କୁ କହିଛି ଯେ ବଡ଼ମାନେ ଡାହାଣକୁ ଯିବ, ସାନମାନେ ବାଁକୁ ଯିବ। ତ ଏଠି ଆମର ଦେଇଛି କେଉଁ ସଂଖ୍ୟାଟି +4 ଅପେକ୍ଷା କମ୍। ତ +4 ଆମର କିଏ ରହୁଛି, ଏଇଠି ରହୁଛି, ତାଠୁ କମ୍ ମାନେ ବାମକୁ ଯିବ, ବାମକୁ 7ଟା ସଂଖ୍ୟା ଯିବ କିଏ 1, 2, 3, 4, 5, 6, 7। ତାହେଲେ କେତେ ହେଲା, ତାପରେ ଗ ନମ୍ବର ଆନ୍ସର ହେଲା -3। ଗ ନମ୍ବର ଆନ୍ସର କେତେରେ -3। ତାପରେ ସଂଖ୍ୟା ଆମେ ଦେଖିବା, ତାପରେ ଦେଇଛି କେତେ, କେଉଁ ସଂଖ୍ୟାଟି ସେଟା ଗଲା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ସ୍ଥିର କର। 0 ଠୁ ବଡ଼ କିଏ 5। ତ ଆମର ଘ ଆନ୍ସର କ'ଣ ହେବ +5। ତାପରେ ଦେଇଛି କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍। 0 ଠୁ 4 କମ୍ ମାନେ ବାମକୁ ଯିବ, ବାମକୁ 4ଟା 1, 2, 3, 4। ତ କେତେ ହେବ, ମୋ ନମ୍ବର ହେଲା -4। ସେଇଭଳି ପିଲାମାନେ ଏତକ ସବୁଯାକ ସଂଖ୍ୟା ଆପଣମାନେ ସବୁଯାକର କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କରିପାରିବେ। ଯଦି କିଛି ବି ଡାଉଟ୍ ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଏ, ମୁଁ ଆପଣଙ୍କୁ ବତେଇଦେବି। -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ, ଆଚ୍ଛା ଏଠି -3 ଆଉ +2 ଆଙ୍କ ଭିତରେ ତାହେଲେ ପାର୍ଥକ୍ୟ କିଏ, ଆଙ୍କ ଭିତରେ ଥିବା ଗଣିଦେବା ଆମେ, ଆଙ୍କ ଭିତରେ କେତେଟା ପାର୍ଥକ୍ୟ -3 ଆଉ +2 1, 2, 3, 4 ମାନେ ତାହେଲେ -3 ଆଉ +2 ଭିତରେ କେତେଟା ଭାଙ୍ଗା, ଏଠି ରହିଲା 2ଟା, ଏଠି ରହିଲା 3ଟା, ତାହେଲେ 1, 2, 3, 4, 5, ତାହେଲେ କେତେ ହେଲା 5ଟା ସଂଖ୍ୟା। ତ -3 ଆଉ +2 ମଧ୍ୟରେ କେତେ ଫରକ ନା 5 ଫରକ। ଆପଣମାନେ କେମିତି କରିଦେବେ ଦେଖନ୍ତୁ, -3 ଆଉ 2 -3 ତାହେଲେ କେତେ ହେଲା 2 + 3 = 5 ହେବ। ଏମିତି ବି ହେବ ହେଲା।
ତ ଆପଣମାନେ ଏଇଟାକୁ କରନ୍ତୁ। ତାପରେ ଏଇଟା ଦେଖନ୍ତୁ ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। +5 ଓ +8ର ଯୋଗଫଳ କେତେ ହେବ? ଆଚ୍ଛା +5 + 8ର ଯୋଗଫଳ ତ +5 ବୋଲେ ଏତିକି ଆଉ ତାପରେ ପୁଣି ଆଉ ଏତିକି ତ ତାଙ୍କର ଯୋଗଫଳ କେତେ ହେବ? +5 ମାନେ ଆପଣମାନେ ଛୋଟ କ୍ଲାସ୍ରୁ ପଢ଼ିଛନ୍ତି ତ ପ୍ଲସ୍ ମାନେ କେତେ ହେବ? +13 ତାପରେ -3 + 8ର ଯୋଗଫଳ କେତେ ହେବ? ତାହେଲେ ଆପଣମାନେ ଏଇଟା ମନେ ରଖିଦିଅନ୍ତୁ। ଯଦି ଏଇଟା ମାଇନସ୍ ଅଛି ଏଠି ପ୍ଲସ୍ ଅଛି ତାହେଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ର ଚିହ୍ନଟାକୁ ଫେଡ଼ା ହେବ। ତ ଏଇଟା କେତେ ହେବ? +5 ହେବ। ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ଏଇଟା ମୁଁ ପଢ଼େଇଦେବି। ଆପଣମାନେ ଭଲ ଭାବରେ ପଢ଼ିବେ। ଆର ଫର୍ମୁଲା ଅଛି ଯେ ପ୍ଲସ୍ ଥିଲେ କ'ଣ ହେବ, ମାଇନସ୍ ଥିଲେ କ'ଣ ହେବ, ଯୋଗଫଳରେ ମାଇନସ୍ ମାଇନସ୍ ଥିଲେ କ'ଣ ହେବ, ପ୍ଲସ୍ ପ୍ଲସ୍ ଥିଲେ କ'ଣ ହେବ, ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ, ମାଇନସ୍ ପ୍ଲସ୍ ଥିଲେ କ'ଣ ହେବ। ତ ଆପଣମାନେ ଏତିକି ପଢ଼ନ୍ତୁ। ଏଇ ଭିତରକୁ ଯାହା ବି ଡାଉଟ୍ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇବି।